ମହାଭାରତର ଏକ ରହସ୍ୟମୟ କଥା, ଯାହା ବର୍ତ୍ତମାନ ବି ଲୋକକଥା ଭାବରେ ପ୍ରଚଳିତ ହେଉଛି। ଏଇ ଯେମିତି ତୁମେ ତ ତୁମେ, ଭଗବାନ ବି ଦିନେ ଗଧ ପାଦ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଭଗବାନ ବି ଗଧ ପାଦ ଧରିଥିଲେ। ଯିଏ କ୍ଷଣକେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେ ପୁଣି ଗଧ ପାଦ ଧରିଥିଲେ, କିନ୍ତୁ କାହିଁକି? ଆଜିର ଭିଡ଼ିଓଟି ସେହି ରହସ୍ୟମୟ କାହାଣୀ ଉପରେ ଆଧାରିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ କାହାଣୀଟିକୁ ଶୁଣିବା। ମହାଭାରତର କଥା। ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ରାକ୍ଷସ 1 ଲକ୍ଷ ରାଜାରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରିଥିଲେ ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ସେହି ପାପାଚାରୀ ଜରାସନ୍ଧଙ୍କୁ ବଧ କରିବା ସହ ରାଜାମାନଙ୍କୁ ମୁକ୍ତ କରି ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞରେ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ଛଦ୍ମବେଶରେ ବା ବ୍ରାହ୍ମଣ ବେଶରେ ଅର୍ଜୁନ ଓ ଭୀମଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାକୁ ଯୋଗାଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ଜଗିଛି ଓ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବାକୁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କରିଛନ୍ତି। ଯେଉଁଠି ସ୍ୱୟଂ ଭଗବାନ ବେଦ ପାଠ କରୁଛନ୍ତି, ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଯଥାସମ୍ଭବ ତାଙ୍କ ଦ୍ୱାର ଛାଡ଼ି ଦେଇଥିଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ ତାର ରାଜ୍ୟକୁ କେହି ଶତ୍ରୁ ଆସିଲା। ଯେତେବେଳେ ଭଗବାନ କୃଷ୍ଣ, ଭୀମ ଏବଂ ଅର୍ଜୁନ ଦ୍ୱିତୀୟ ଦ୍ୱାରକୁ ଯାଇଛନ୍ତି, ସେହି ସମୟରେ ଥୁଣ୍ଟା ଗଛଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ପୁଷ୍ପକୁ ଉଡ଼ାଇ ଦେଇଛନ୍ତି, ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରେ ନାହିଁ। ତୃତୀୟ ଦ୍ୱାର ଜଗିଥାଏ ଭେରି। ଭେରି ହେଉଛି ତୁରୀ ପରି ଏକ ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି, କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ଭରିଦେଲେ, ଯାହାଫଳରେ ତାହାର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ମଧ୍ୟ ଜରାସନ୍ଧ ଶତ୍ରୁ ଭଳି ଅନୁଭବ କଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆମର ଆଜିର ଏହି ବିଷୟ। ସେହି ଦ୍ୱାରକୁ ଜଗିଛି ଗଧ ଦ୍ୱାରପାଳ ହୋଇ, ଯିଏ ଶତ୍ରୁ ଦେଖିଲେ ଜୋରରେ ଗର୍ଜନ କରିବା ସହ ଦୁଇ ଗୋଡ଼କୁ ଉପରକୁ ଟେକିବ, ଯାହାଫଳରେ ଜରାସନ୍ଧ ଜାଣିପାରିବ ଯେ କେହି ଶତ୍ରୁ ତା ରାଜ୍ୟକୁ ଆସିସାରିଛି। ଯେତେବେଳେ କୃଷ୍ଣ, ଅର୍ଜୁନ ଏବଂ ଭୀମ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକି ବେଳେ ତାର ଗୋଡ଼ ଦୁଇଟିକୁ ଉପରକୁ ଟେକି ଗର୍ଜନ କରିବା ଆରମ୍ଭ କରିଛି। ଠିକ୍ ଏହି ସମୟରେ କୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ତାଙ୍କ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ଗୋଡ଼କୁ ଧରି ପକାଇଲେ। ସେହିଦିନଠାରୁ ଆଜିର ଲୋକକଥାରେ ରହିଆସିଛି, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟରେ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।